ଔପଦା ବ୍ଲକର ଭାଇସ୍ ଚେୟାରମ୍ୟାନ୍, କଂଗ୍ରେସ ଦଳର ଜଣେ ସକ୍ରିୟ କର୍ମୀ। ଅକ୍ଷୟ ଆଚାର୍ଯ୍ୟ ଜଣେ ସଚ୍ଚୋଟ କଂଗ୍ରେସ ନେତା ଥିଲେ। ତାଙ୍କ ଜୀବଦଶା ମଧ୍ୟରେ ସେ ନେଳିର ବିକାଶ ପାଇଁ ସବୁମତେ ଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି ଯେ ଦୀର୍ଘ ଦଶନ୍ଧି ଧରି ସେ ରାଜନୀତିର ଛାଇ ଭଳିଆ ରହିଥିଲେ। ଦୁଇ ଦୁଇଥର ବିଧାୟକ ହେଇଛନ୍ତି। ସେ ଜଣେ ଦରଦୀ ମଣିଷ ଥିଲେ। ତାଙ୍କୁ କ୍ରୋଧ ସ୍ପର୍ଶ କରୁନଥିଲା। ଯିଏ ଯେତେ ଗାଳି ଦେଉ କି ବେଜିତ କରୁ, ସେ ହସି ହସି ଉତ୍ତର ଦେଉଥିଲେ ଏବଂ ମନ ଭିତରେ ତାଙ୍କର ଯାହା ଥାଉ, ମୁହଁରେ କାହାକୁ ସେ ଖରାପ ବ୍ୟବହାର କରୁନଥିଲେ। ବର୍ତ୍ତମାନ ନୀଳଗିରିର ଯେ ଜଣେ କଂଗ୍ରେସ ମୁଖ୍ୟ ନେତୃତ୍ୱ ଆଜି ହଜିଗଲେ, ଦୁଃଖଦ ଖବର। ନୂଆ ବର୍ଷର 26 ମସିହାର ସ୍ୱାଗତ କରୁଛୁ। ପ୍ରଭୁ ତାଙ୍କୁ ଭଲ ରଖନ୍ତୁ, ତାଙ୍କ ପରିବାର ବର୍ଗକୁ ସାହସ ଦିଅନ୍ତୁ ଧୈର୍ଯ୍ୟର ସହିତ ଏହି ପରିସ୍ଥିତି ମୁକାବିଲା କରିବା ପାଇଁ। ମୁଁ ଏତିକି ପ୍ରଭୁ ଜଗନ୍ନାଥ ପାଖରେ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି।